ଚାଲନ୍ତୁ ଆଜି ଆମ ବାଉଁଶ ବାଡ଼ି ଦେଖିବା। ଆମ ବାଉଁଶ ବାଡ଼ିର କିପରି ଆମର ପୂର୍ବପୁରୁଷରୁ ଆମର ଶ୍ୱଶୁର ଆଉ ବଡ଼ ଭାଇ ଏମାନେ ସବୁ କେମିତି ସେ ବାଉଁଶ ବୁଦା ତିଆରି କରିଛନ୍ତି ତାହାକୁ ଆମେ ଦେଖିବା। ବାଡ଼ ଘେରିବା ପାଇଁ ବି ବାଉଁଶ କାଟିକି ଆମେ ବି ବାଡ଼ ଘେରୁ। ଏ ବାଉଁଶ କାଟିକିରି ଆମେ ଜାଳି ଆଉ କୁଲା ତିଆରି କରାଯାଏ। ଏ ବାଉଁଶରୁ ଠେଙ୍ଗା ବି ତିଆରି କରାଯାଏ। ଏ ବାଉଁଶ ପକ୍କା ଘରର ଛାତର ବି ଲାଗେ। ଆଉ ଏ ବାଉଁଶ ଆମର ପୂର୍ବପୁରୁଷମାନେ ଲଗେଇ ଦେଇଛନ୍ତି। ବହୁତ ବାଉଁଶ ଗଛ ଆମର ଏପଟେ ଦେଖାଯାଏ। এই যে ବାଉଁଶ ଗଛ ଦେଖୁଛନ୍ତି ତା ତଳେ ଯେ ପତ୍ର ପଡ଼ିଛି ସେ ପତ୍ରକୁ ନେଇକିରି ଆମେ ବି ଧାନ ଫାନ ସିଝାସୁଝି କରୁ। ନଚେତ ସେ ପତ୍ରର ବି ନିଆଁ ଲଗା ଦିଆଯାଇ ତା ମୂଳରେ ଦିଆଯାଏ। ବାଉଁଶ କରାଯାଇକି ବାଉଁଶରେ ବି କୁକୁଡ଼ା ରଖିବା ପାଇଁ ସବୁ ଝୁଡ଼ି ତିଆରି କରାଯାଏ। ବାଉଁଶର ଛୋଟ ଛୋଟ ଜାଳି ବି ତିଆରି କରାଯାଏ। ସେ ଜାଳିର ବି ଶାଗ ଆଉ ଧାନ ମାନେ ସିଝେଇବା ପାଇଁ ଧାନ ଯେତେବେଳେ ଆମେ ସିଝଉ ତାକୁ ଛାଣିବା ପାଇଁ ସେ ବହୁତ ଦରକାର ବି ହୁଏ। ଆଉ ଯେ ଗଢ଼ିଆ ଦେଖୁଛନ୍ତି ଦଳ ଗଢ଼ିଆ, ଏ ଦଳ ଗଢ଼ିଆରେ ଆମର ଦେଶୀ ମାଛ ମାନେ ଏଇ କରାଣ୍ଡି ମହୁରାଳି ଆଉ ଗଡ଼ିଶ ଶେଉଳ ଏଇ ମାଛ ସବୁ ଆମର ସେଇ ଗଢ଼ିଆର ବହୁତ ଅଛନ୍ତି। ତାକୁ ବି ସଫା କରାଯାଏ। ସେ ସଫା ହୋଇନି ଦଳ ହେଇଛି ତାକୁ ସଫା କରାଯାଇକି ବି ଧରାଯିବ। ବର୍ଷକୁ ପ୍ରତ୍ୟେକ ବର୍ଷ ବାଉଁଶ ବୁଦା ତା ମୂଳରେ କିନା ମାଟି ଆମେ ଦଉ। ମାଟି ଦେଲେ କ'ଣ ହେବ ନା ତା ପାଖରୁ ସବୁ କୁଆଁ ବାହାରିବ। ମାଟି ଯେ ବର୍ଷ ମାଟି ନ ଦେଇଥିବ ସେ ବର୍ଷ ସେ କୁଆଁ ବେଶୀ ଦେବନି, ଦେବ କିନ୍ତୁ ଅଳ୍ପ ପରିମାଣର ଦେବ। ମାଟି ଦେଲେ ସେ ବହୁତ ପରିମାଣର କୁଆଁ ବି ଦେବ। ବାଉଁଶ ବି ବହୁତ ଫୁଟିବ, ଭଲ ବି ହେବ, ମୋଟା ବି ହେବ। ବିଲରେ ଯେତେବେଳେ ଆମେ ଚାଷ କରୁ ଧାନ ଚାଷ, ଗୁରୁ ଅଟକ କରିବା ପାଇଁ ମାନେ ଗୁରୁ ନ ଖାଇବା ପାଇଁ ଏ ବାଉଁଶ ବତାର ତାଟି ତିଆରି କରି ଆମେ ସେଠି ଦେଉ। ଦେଲେ ଆଉ ଗୁରୁ ପଶନ୍ତି ନାହିଁ। ତାଟି ବି ବହୁତ ଷ୍ଟ୍ରଙ୍ଗ ହେଇକି ରୁହେ। ଶୁଖିଲା ବାଉଁଶ ଯେ ସବୁ ବାହାରେ ଯେ ସବୁ ଶୁଖିଲା ବାଉଁଶ ବାହାରିଥିବ ସେ ବାଉଁଶକୁ ଫଟେଇକିରି ତାକୁ ଜାଳ ରୂପରେ ବି ବ୍ୟବହାର କରାଯାଏ। ଆଉ ସେ ବି ବହୁତ ସୁନ୍ଦର ଜଳେ। ସେ ବାଉଁଶ ବତା ବହୁତ ସୁନ୍ଦର ଜଳେ। ସେଥିରେ ଶୀଘ୍ର ଭାତ ତରକାରୀ ବି ହୋଇଯାଏ। ଆଉ ବାଉଁଶ ପତ୍ର ଯଦି ଗୋରୁମାନଙ୍କୁ ଝାଡ଼ା ହୁଏ, ଏ ବାଉଁଶ ପତ୍ରକୁ ଛିଣ୍ଡାଇକି ତାକୁ 2 ଥର 3 ଥର ଖୋଇଦେଲେ ଗୋରୁମାନଙ୍କର ଝାଡ଼ା ବି ଭଲ ହୁଏ। ଇଏ ବି ଗୋଟେ ଉପକାର ବହୁତ ହୁଏ ଗୋରୁମାନଙ୍କ ପାଇଁ। ଦେଖନ୍ତୁ ଏଇ ଯେ ବାଡ଼ିର ଆମର ବହୁତ ପତ୍ର ପଡ଼ିକି ଅପରିଷ୍କାର ହେଇଛି। ଆମେ ତାକୁ ପରିଷ୍କାର କରିବୁ ବୋଲି ଭାବୁଛୁ। ମାଟି ପକେଇବୁ, ପରିଷ୍କାର କରିବୁ, ଗଛ ଲଗେଇବୁ। ପୁଣି ସେ ଗଛ ହେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ଭିଡ଼ିଓ ଦେଖେଇବୁ। ବାଉଁଶ କୁଣିର ପକ୍ଷିଆ ବି ତିଆରି ହୁଏ। ବାଉଁଶ କୁଣି ପକ୍ଷିଆ ତିଆରି କଲାବେଳେ ତା ସାଇଡ଼ରେ ଦେଇକିରି କୁଣି ବାନ୍ଧିକିରି ପକ୍ଷିଆ ମଧ୍ୟ ତାଳପତ୍ରର ପକ୍ଷିଆ ମଧ୍ୟ କରାଯାଏ। ବାଉଁଶ କୁଣିରୁ ବି ବିଭିନ୍ନ ପ୍ରକାର କିଏ ଖଡ଼ା ବି କରାଯାଏ ମାଛ ଧରିବା ପାଇଁ। ଏଇ ବାଉଁଶ କୁଣି ସିଧା କରି ଖଡ଼ା ବି କରାଯାଏ, ମାଛ ବି ଧରାଯାଏ। ବାଉଁଶକୁ ଫଟେଇକିରି ତା କାଠି ତିଆରି କରି ତା ବଜା ବି ତିଆରି କରାଯାଏ। ସେଟା ମାଛ ଧରିବା ପାଇଁ ଗଢ଼ିଆ ମୁହଁରେ ବସାଯାଏ।
ଆଉ ଅନ୍ଧିଲି ତିଆରି କରାଯାଏ, ଛୋଟ ଛୋଟ କାଠି କରାଯାଇକି ତାକୁ ବୁଣା ଯାଇକିରି ତାକୁ ଅନ୍ଧିଲି କରାଯାଇକି ବିଲର ହିଡ଼ମାନଙ୍କର ଯେମିତି ପାଣି ଚାଲୁଥିବ ସେଇ ହିଡ଼ମାନଙ୍କ ପାଖରେ ବସେଇକିରି ବି ମାଛ ଧରାଯାଏ। ବାଉଁଶର ବହୁତ ଉପକାର ଅଛି। ବାଉଁଶ ଆମ ପୂର୍ବପୁରୁଷମାନେ ବହୁତ ଲଗେଇ ଦେଇଛନ୍ତି। ଆମର ବେଶୀ ଏଠି ବାଉଁଶ ବୁଦା ବହୁତ ଦେଖାଉଛି ମୁଁ ଆପଣଙ୍କୁ, ବହୁତ ବାଉଁଶ ବୁଦା। ଆଉ ବାଉଁଶର ଆମର ବହୁତ ଉପକାର ବି ହୁଏ। ଆମେ ବି ବାଉଁଶ ଲୋକମାନେ ବି ଆହୁରି ଅନ୍ୟ ଆଡ଼ୁ ଲୋକ ଆସିକିରି ଆମ ପାଖରୁ କିଣିକି ବି ବାଉଁଶ ନିଅନ୍ତି। ବଜାରରେ ବି ନେଇକି ବାଉଁଶ ବିକ୍ରି କରାଯାଏ। ଆଉ ପାଛିଆ ତିଆରି କରିବା ପାଇଁ ଆସିକିରି ଲୋକମାନେ ପାଛିଆ ତିଆରି ଯେଉଁମାନେ କରନ୍ତି ସେମାନେ ଆସିକିରି ବାଉଁଶ ବି ନିଅନ୍ତି କିଣିକିରି। ରଜରେ ପିଲାମାନେ ଦୁଇ ପଟର ଦୁଇ କଡ଼ ବାଉଁଶ ବାନ୍ଧିକି ଝୁଲଣା ବି ତିଆରି କରନ୍ତି, ଅରଟ ବି ତିଆରି କରନ୍ତି। ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ। ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି କାଲି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।